जानिया को चाहूच से कंचा भाई कौन करितिला ताले जीवाक पड़ियो सेई 1977 जेतेबेले तम बापा आ मु दुई जण सांग ए खेल पड़िया रे खेलुथिलु। भाई तुम एरिया पुणी क्रिकेट अबे मो एरिया रे पुणी क्रिकेट बाउंड्री बुलाबे देवे से स्टॉप टोटल एरिया आम एरिया भाई एरिया रे गेस्ट हाउस हबो एरिया रे मुन्नी आ बदनाम रो डांस प्रोग्राम हबो पुणी मो एरिया रे क्रिकेट खेल हबो आज बुलाबे बाउंड्री बुला हां जल्दी बुला बंद एटे टोटली भाई एडी नाचियो देखाबो कौन है जाउची गारा भाई लो कौन होची ओके तमे एठी के अरे तू को चिन्ही पारो ना भाई की चिन्ही पारो ओ भाई से तू कच्चा भाई की चिन्ही ना चिन्ही नहीं सात खंड एरिया रे पचार दबु मारा थरीबे किए मो थरीबे काहे की कौन पाई थरीबे कच्चा भाई की चिन्ही नु एठी कौन करूचो अबे कच्चा अछि पाचिला बेल हेला बेल किछि नथिबो किछि नथियो पिला आसो बे मारबे आंको खारबे नहीं कौन बुझे चल रे दो कथा जा तू कुछ जगह छाड़ा के परे बुझी दे जा तू परे बुझू जा जा बाछुरी नहीं बोले जे बाछुरी बाछुरी छाड़िबे ने जा अरे एटा वो घर पड़िया हमें सबुदिन खेलबाटी मल्ला जाए खेलबू छाड़िबू नहीं का ओ रांचा भाई हो कि कांचा भाई हो निज बाटे निज जा ठीक अछि देखिबा ठीक अछि पछरे देखिबा जेते पारुचो मापी चलो ठीक अछि भाई जेते पारुचो मापी चलो मु एठी बसिति जेते पारुचो मापी काका अरे कोडी अछ फोन से जगह वाला मपा अभी कलेनी पुनी आसी हां एई दिबा पुन तुम जल्दी टिके आसो हां जल्दी आसो ओ मु तो मो काम साथ देली मु काई आंको भीतर मुंड पड़बी मु एथरा फसिली जा हो मु बसी बच्ची देखुल छान कोन करथिले जाओ ए पिलाटा कहि देला भलो गला ए जाओ देखि कोन करी सी नहीं आसियो
ବଞ୍ଚିବିନି ମତେ ସେ ରାଞ୍ଜା ଭାଇ ଲୋକ ମାରିଦେଲେ ମୁଁ ମରିବାକୁ ଚାହୁଁନି ଏ ଗାଁରେ ଯେତେ ବେମାନ ଲୋକ ଅଛନ୍ତି ଯେତେ ଦଲାର ଅଛନ୍ତି କାହାକୁ ମୁଁ ଛାଡ଼ିବିନି ଏ ଜମି କାହାକୁ ମୁଁ ଦେବିନି ନା ମରିଯିବ ସିନା ଶରୀର ମରିବ ନାହିଁ ଆତ୍ମା ସବୁଦିନ ପାଇଁ ବଞ୍ଚିବ ସବୁଦିନ ପାଇଁ ଭାଇ ଗୋଟେ କଥା ମୋର ରଖିବୁ ସେଇ ଘରେ ମତେ ରଖିଦେବୁ ଏ ଶରୀରଟାକୁ ଯେ ପର୍ଯ୍ୟନ୍ତ ଏ ଶରୀର ଥିବ ମୋ ଆତ୍ମା ଏଇ ଖେଳ ପଡ଼ିଆକୁ ସବୁଦିନ ପାଇଁ ଜଗିଥିବ ରେ ଭାଇ କୁନାଇ ଛାତିରେ ଥିଲା ସେଇ ଚିହ୍ନ ମୁଁ ନିଜେ ଦେଇଥିଲି ଯୋଉଥିପାଇଁ ଆଜି ତମେ ବଞ୍ଚିଗଲ ମୋ ଠାରୁ ମୁଁ ଚାହୁଁନଥିଲି ତମକୁ ମାରିବାକୁ କିନ୍ତୁ ଚାହୁଁନଥିଲି ତମ ସାଙ୍ଗ ମାନିବାକୁ କିନ୍ତୁ ଗୋଟେ କଥା ରହିଲା ଏ ଜାଗାକୁ ଯିଏ କହିବ ନବ ମୁଁ ତାକୁ ମାରିବି ତା ବଂଶକୁ ମାରିବି ସମସ୍ତଙ୍କୁ ମାରିଦେବି ଆଉ କାହିଁକି ମାରିଲି କାଞ୍ଚା ଭାଇ ମତେ କାହିଁକି ମାରିଲା ଜାଣିବାକୁ ଚାହୁଁଛ ଫେରିଯିବ ସେ 1947 ମସିହାକୁ ଚାଲ ଯିବା ଆମେ ମୁଁ ଯାଉଛି ବାବା ମୁଁ ଯାଉଛି କଣ କହୁଛୁ କହ ତୋର ନିତ୍ୟ ପ୍ରଶ୍ନ କହ ତୋର ନିତ୍ୟ ପ୍ରଶ୍ନ କହ ମତେ କହ ଶୀଘ୍ର କହ ମୁଁ ପଳେଇବି ମୋର ଆସିବାକୁ ନାହିଁ ଏଠି ବହୁତ ସମୟ ତୋର ପାଇଁ ଆସିବୁ କହ କହ କଣ ନିତ୍ୟ ପ୍ରଶ୍ନ କହୁଛୁ କହ ବଡ ମାରିଦେ କହ ତୁ ବି ମାରିବୁ ସାଙ୍ଗମାନେ ଜାଣିବାକୁ ଚାହୁଁଛୁ ସବୁଦିନ ପାଇଁ ଅଛି ସେ ଘରେ ତମେ ଆଜି କଣ କଲ ତାସ ଖେଳିଲ ମତେ ମୋ ଶବ ଉପରେ ଚଢି ମତେ ଦୁର୍ଦ୍ଧର୍ଷ କଲ ଘରେ ପଡିଥିବା କୋଲବଟାକୁ ତମେ ଭାଙ୍ଗିଦେଲ ଜାଣିଛ ସେ କୋଲବ କାହିଁ ପଡିଥିଲା ତା ଭିତରେ ମୁଁ ଥିଲି ତମେ ଜାଣିନ ସେ କୋଲବକୁ ବାଡେଇ ଭାଙ୍ଗିଦେଲ ତା ଭିତରୁ ଆଜି ମୁଁ ବାହାରିଲି ଆଉ ଯାହା ପାଇଁ ମୁଁ ଆଜାଦ ହେଇଗଲି ଏ ବାବା ବି ମୋର କିଛି ମୁଁ ଯାଉଛି कहा ଆଉ କଣ ଜାଣିବାକୁ ଚାହୁଁଛୁ କହ ଏଟା କହ ସମୟ ନାହିଁ ବେଟା କହ ତାପରେ ମୁଁ ଦାୟିତ୍ୱ ନେଉଛି ଜାଗାର କଣ ପରେ ମୁଁ ଦାୟିତ୍ୱ ନେଉଛି ମୁଁ ଏଠି କାହାକୁ ପୁରେଇ ଦେବି ଅଜଣା ଲୋକ ବି ଆସିଲେ ଲୋକର ଅସୁବିଧା ହେଲେ ସିଏ ବି ଆଗକୁ ତାଙ୍କ ଜୀବନ ହରେଇବେ ସେଇଆ ତ ମୁଁ ଚାହୁଁଛି ମୁଁ କେବେ ବି ଗଲେ ବି ଅମର ରହେ କାହିଁକି ମୋ ଆତ୍ମା ସଦାବେଳେ ଏ ଜାଗା ଉପରେ ରହିବ କାହାକୁ ବି ଏଠି ପୁରେଇ ଦେବନି କାହିଁକି ନା ଜାଗା ଏ ଦୁନିଆରେ କିଛି ନାହିଁ ଜାଗା କାହା ସାଙ୍ଗରେ ଯାଏନି ଜାଗା ସଦାବେଳେ ଅମର ରୁହେ ମରେ କିଏ ଏଇ ମଣିଷର ଲୋଭ ହିଂସା ଆଉ ଟିକେ ନାକୁରୁ ଖାଲି ଜାଗା ଦରକାର ଯାହା ପାଇଁ ମୁଁ ଚାହୁଁଛି ଯିବାକୁ ମତେ ଛାଡ ମୁଁ ଯାଏ ପ୍ରଶ୍ନ ପଚାରିକି ଯିବୁ ଆଉ ରହିବାର ନାହିଁ ଏଠି ସମୟ ହେଇଗଲା କହ ଶୀଘ୍ର
ତାମାସା କରିବାକୁ ଆଣିଚରି ଶୀଘ୍ର କହ ଗୋଟିଏ ଥର ବାରମ୍ବାର ସାଙ୍ଗ କଥା ତାର ପସନ୍ଦ ହେଇଯିବ କହିକି ଯାଉଛି ଏ ଜାଗାକୁ ଯିଏ ଅନେଇବ ବା ଲୋଭ ରଖିବ ମୁଁ ପୁଣି ଫେରିବି କିନ୍ତୁ ଏବେ ପାଇଁ ମୁଁ ଯିବି ଏବେ ପାଇଁ ମୁଁ ଯାଉଛି ଆଉ ଅନିଷ୍ଟ କରିବିନି ଯାହା କରିଛି ମୋର ଭୁଲ କରିଛି ମୁଁ ଜାଣିପାରିଲିନି ଭୁଲ ବଶତ କରିଛି ମତେ ଛାଡ଼ କିନ୍ତୁ ଏ ଜାଗାକୁ ଯିଏ ଲୋଭ କରିବ ମୁଁ ପୁଣି ଫେରିବି।